ଲହରୀ ତା ସ୍ୱାମୀ ଦେଇ ସେ ମାଛ ବେପାର ଏଟା ହେଲା ଥାର୍ଡ ପାର୍ଟ ଦେଖିପାରୁଥିବେ ଭାଇ ଦୌଡ଼ି ଆଇଲେ କିଛି ମାଛ ପଇସା ଦେବା ପାଇଁ। ମାଛ ନେଇଥିଲେ ପାଣି ଆଖିଆ ହେତୁରୁ ଦେଇଛନ୍ତି 20 ଟଙ୍କା କମ୍। ଭାଉଜ କହୁଛନ୍ତି ଆର ପାଳିକି ଆସି ନେଇଯିବା। ମାନେ ହଉ ଠିକ୍ ଅଛି, କାହିଁକିନା ଏ ପାଳିର ତାଙ୍କ ପୁଅ ପଇସା ନେଇ ଯାଇଥିଲା, ସେଥିପାଇଁ ଦେଇପାରିଲେନି। ଆର ପାଳିକି ଆସିକି ନେମି। ତ ମୋର ହେଇଗଲାଣି ମାଛ ବିକିବାରେ ଲେଟ୍। ତ ଆର ଗାଁକୁ ମାନେ ଗାଳି କରିବେ, ସେଥିପାଇଁ ଜଲ୍ଦି ଯାଇତେ ପଡ଼ିବ। ଜଲ୍ଦି ଏଇଥିପାଇଁ କାହିଁକିନା ଫୋନ୍ ପରେ ଫୋନ୍ ଆସିଗଲାଣି ଯେ ମାଛ ଜଲ୍ଦି ଆଣ। ତ ତାଙ୍କର କିଛି ଆସୁନି, ବନ୍ଧୁ ଆସିବା କିଛି ଆସୁନି। ତ ନେଇକି ଜଲ୍ଦି ଯାଇତେ ପଡ଼ିବ। ତ ଏଠି କୁନି ଛୁଆ ଗଲାଣି, ମୋ ମା ରାଗିକି ଟିଣ ହେଇସାରିଲାଣି। ତମେ ହେଇସାରିଲାଣି, ତମେ ଆସିନ ଏତପର୍ଯ୍ୟନ୍ତ। ମୁଁ ହଉଠୁ ଡାକିଦେନି ଆସ ମୁଁ ଆସିଗନି ମାଛ ନେଇକି। ତାପରେ ଦୌଡ଼ି ଆସିଲେ ମା ମାଉସୀ ସବୁ ଦୌଡ଼ି ଆସିଲେ, କହିଲେ କ'ଣ ଆଣିଛ କହିବ। ମୁଁ କହିଲି ସବୁ ରକମ ଭେରାଇଟି ଅଛି। ତ ସେଇ ସାଙ୍ଗରେ କହିଲେ ହଁ ଆମର ଏଇଖିଣା ଗୋଟେ ୱେଷ୍ଟ ବେଙ୍ଗଲରୁ ଆସିଥିଲା, କିଛି କଥା ତାଙ୍କ ବିଷୟରେ ଚାଲିଥିଲା, ସେଥିପାଇଁ ଆମକୁ ଟିକେ ହେଇଗଲା ଲେଟ୍। ତ ମୁଁ କହିଲି ୱେଷ୍ଟ ବେଙ୍ଗଲ କ'ଣ ଚାଲିଥିଲା କି? କହିଲା ନା ଆମର ଏଇରେ କଥା ଆମ ଜାଣିଥିବେ ସବୁ ଯେ ହଁ ଆମ ଦେଶରେ କି ଆମ ପାଇଁ ଦେଶର ଏଇରେ ଖତରା ହେଉଛନ୍ତି। ମାନେ ଏଟା मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा। ଠିକ୍ କଥା। ତ ସେଥିପାଇଁ କହିଲେ ହଉ ଠିକ୍ ଅଛି। ତାପରେ ଆମ ଲହରୀଙ୍କ କଥା କିଛି ଆଲୋଚନା, ଭଲ ଆଲୋଚନା ଚାଲିଥିଲା ଯେ ଲହରୀ ମ୍ୟାଡାମ କେମିତି ଆଗକୁ ଗଲେ। ଲହରୀ ବହୁତ ଫେମସ ହେଲା। କିଛି ଜାଣି अच्छा ସ୍ୱାମୀ ଦେଇ ସିଏ ଫେମସ ହେଲା। ସିଏ କ'ଣ ओ भाई मारो मुझे, मारो मुझे, मारो ମାନେ ତା ସ୍ୱାମୀ ତ ମୁହଁ ଦେଖଉନି। ସେ ମୁହଁ ନ ଦେଖିଲେ କି ହେଲା? ଲହରୀ ସ୍ୱାମୀ ତ ମୁହଁ ଦେଖଉନି। ସେ ନ ଦେଖିଲା ତା ଟ୍ୟାଲେଣ୍ଟ କେତେ। ଆକ୍ସିଡେଣ୍ଟ ହେଇଥିଲା, ଏକରେ ସେ ଜବ୍ ପାଇଁ ମୁହଁ ଦେଖଉନି। अच्छा ସେ ଚାକିରି କରିବ। ହଁ ସେ ବି ହେଇଗଲାଣି। ସେ ରାନ୍ଧି ଦଉଛ କ'ଣ ପାଇଁ? ହଁ ସେ ଗୋଟେ ନିଶ୍ୱାସ। ନିଶ୍ୱାସ କହି ଆସେ ମୋ ସ୍ୱାମୀ। ଓରେ ଭାଇ କ'ଣ କହିବା, ଆଜି ଯୋଉ ମାଛ ଯୋଡ଼ି ମୋର ଖାଲି ହେଇଛି, ଖାସ୍ କରି ଲହରୀ ଦିଦିଙ୍କ ପାଇଁ। अबे जल्दी बोल, कल सुबह पनवेल निकलना है। କାହିଁକି ନା ଆଜି ଲହରୀ ଦିଦିଙ୍କ ପାଇଁ ଯଦି କଥା ଆଲୋଚନା ନ ହେଇଥାନ୍ତା ତାହେଲେ ମୋର ମାଛ ବଞ୍ଚି ଯାଇଥାନ୍ତା। अच्छा ଲହରୀ ଦିଦିକି ଧନ୍ୟବାଦ ଜଣାଉଛି, କାହିଁକିନା ତାଙ୍କ କଥା ଆଲୋଚନା ହେଲା ଦୁସରା ମୋର ହେଲା ମାଛ ଯୋଡ଼ି ଖାଲି। मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा। ତ ଲହରୀ ଦିଦି ତମକୁ ଧନ୍ୟବାଦ, କାହିଁକିନା ତମ କଥା ପହିଲା ଦୁସରା ମୋର ମାଛ ଯୋଡ଼ି ହେଲା ଖାଲି। ତ ମୁଁ ସେଇ ହିସାବରେ ମୁଁ କହୁଛି ଯେ ଲହରୀ ଦିଦି ଯେତିକି ଆଗକୁ ଯାଇଛନ୍ତି ତାଙ୍କର ବହୁତ ମେହନତ ଅଛି। କାହିଁକିନା ବହୁତ ମେହନତ, ମତଲବ ତଳୁ ଉଠିକି ସେ ଉପରକୁ ଯାଇଛନ୍ତି, ତାଙ୍କର ବହୁତ କଷ୍ଟ ଅଛି। ସେତିକି ଆଗକୁ ସେ ଯାଇଛନ୍ତି। ମୁଁ ବି ସେତିକି ଷ୍ଟ୍ରଗଲ୍ କରିଛି ଯେ ମୋତେ ସେତିକି ଆଗକୁ ନେଇକି ଯାଆନ୍ତୁ। ତ ମୋର ଏଇଟା ହେଲା ଥାର୍ଡ଼ ଭିଡ଼ିଓ। ଆମର ବି ସେତିକି ଷ୍ଟ୍ରଗଲ୍ ଜାରି ଅଛି, କାହିଁକିନା ଆମେ ବି ସେରକମ କିଛି ଭିଡ଼ିଓ ନୂଆ ବନାଉଛୁ। ଆମେ ଜାଣିନି କିଛି ଭିଡ଼ିଓ ମାଧ୍ୟମରେ। नेक्स्ट वीडियो देखा है। जय जगन्नाथ। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पे इंडिया का सबसे बड़ा मोमो फेंक के मारो या गोलगप्पा, मुझे नहीं पता।